ଆଜି ଆମର ମାଛ ଦେଖିକି ଆପଣମାନେ ତ ଜାଣିଯିବେଣି ଆଜି ଆମ ଘରେ ମାଛ ହେଉଛି। ମାଛ ଦେଖିକି ଜାଣିଛେ ନା ସାଙ୍ଗମାନେ, ମୋର ମୋ ପିଲାବେଳ କଥା ମନେ ପଡ଼ିଗଲା। ଯେତେବେଳେ ଆମେ ଛୋଟ ଛୋଟ ପିଲା ଥିଲୁ, ଯେତେବେଳେ ଆମେ ସ୍କୁଲରୁ ଆସୁଥିଲୁ, ଆମ ଘରେ ମାଛ ହେଉଥିଲା ନା, ସେତେବେଳେ ଆମେ ଭାଇ ଭଉଣୀ 3 ଜଣ ଥିଲୁ, କିନ୍ତୁ ଆମେ ଭାଇ ଭଉଣୀ 3 ଜଣ କେହି ବି ମାଛ ଖାଉନଥିଲୁ। ଆଉ ଆମ ପାଇଁ ମାଛ ହେଲା ଦିନ ଆମ ଘରେ ଆମ ବୋଉ ଆଳୁ ଭାଜିଥାଏ, ନହେଲେ ନାହିଁ ଅଣ୍ଡା ଭଜା ଆମର ଯେତିକିବେଳେ ଥାଏ, କେହି ବି ଆମେ ମାଛ ଖାଉନଥିଲୁ। ହେଲେ ବାହାଘର ପରେ କ'ଣ କରିବା, ସବୁ ରୁଚି ବଦଳିଗଲା। କଥାରେ ଅଛି ନା, ଯେଉଁ ଦେଶ ଯିବ ସେ ଫଳ ଖାଇବ। ତେଣୁକରି ବାହାଘର ପରେ ଆମେମାନେ ବି ସବୁ ବଦଳିଗଲୁ। ଆଉ ଯେହେତୁ ମୁଁ ମାଛ ଏରିଆରେ ବାହା ହେଲି, ମାଛକୁ ବି ଧୀରେ ଧୀରେ କରି ଖାଇବା ବି ଶିଖିଲି। ଆଉ ଏବେ ମୋତେ ବାହାଘର ପୂର୍ବରୁ ମାଛ ରୋଷେଇ କିଛି ବି ଆସୁନଥିଲା, କିନ୍ତୁ ଯେତେବେଳେ ବି ମୁଁ ମାଛ କରେ ଆମ ବୋଉକୁ ପଚାରି କରେ। ଆଉ ଏବେ ଆଜି ମୋତେ ମାଛର ସବୁ ରେସିପି ଆସୁଛି।